मंगल तो वो आसीबा समय रे क्षणे क्षणे पिता हेउथिले मूर्छा कह भाई भरत पिता मोर अछंती केमंते आओ अयोध्यार प्रजावासी गण अछंती तो सुखे अयोध्यार सुख शांति सब चुरमार हो जाइछि भाई न देखि तुमको कांदुचती तरुणता तावर जगाव कांदुचती दिवानिसी अयोध्यार प्रजा आरव आरव कही भरत भरत आरव आरव कही कांदी कांदी पिता चली गले अमर धामको बसी कहले आदेश कार्य सफल लक्ष्मण
ବିମତାର କିଛି ଦୋଷ ନାହିଁ ରେ ଭରତ ଭୋଗିବାକୁ ତ ହେବ କର୍ମର ଫଳ ନାହିଁ ମୋ ଭାଗ୍ୟରେ କପାଳ ଲିଖନ ଯାଅ ଭାଇ ଅଯୋଧ୍ୟାକୁ ତୁମେ ଫେରି ଯାଅ ରାଜ ସିଂହାସନରେ ବସି ଅଯୋଧ୍ୟାକୁ କରରେ ଶାସନ ଭାଇ ତେବେ ଯିବେ ନାହିଁ ଅଯୋଧ୍ୟାକୁ ଫେରି କହୁଅଛି ସତ୍ୟ ନବେଦିନ ରାଜିବ ରତନ ଭାବିଲେ ଭକ୍ତି ପଳେ ଜୀବନ ଭରତ କିପରି ଲଙ୍ଘିବି କହ ପିତୃ ସତ୍ୟ ପରା ମହାବାକ୍ୟ ଫେରିଯିବି ଅଯୋଧ୍ୟାକୁ ନିଶ୍ଚେ ଲୋଭିବି ମୋ ଅଯୋଧ୍ୟାର ବିହୁବ ସମ୍ପଦ ଯାଅ ଭାଇ সঙ্গে ঘেনি মন্ত্রী প্রজাগণ অযোধ্যাকু কররে গমন আও চতুর্দশ বর্ষ পরে চারি ভাই হইবা একত্র ভাই ମୁଁ ଆପଣଙ୍କର ଅଜ୍ଞାହୀନ ଭଦ୍ର ଶାସନ ଦାସ ଆପଣଙ୍କ ଇଚ୍ଛାରେ ବିରୁଦ୍ଧାଚରଣ ମୋ ପକ୍ଷରେ ଗର୍ବିତ ଆପଣ ଯେତେବେଳେ ସ୍ୱୟଂ ଅଯୋଧ୍ୟାକୁ ଫେରି ଯିବାକୁ ଅନୁଛି ଆପଣଙ୍କ ପ୍ରତିନିଧି ଭାବେ ହଁ ଅଯୋଧ୍ୟାର ପ୍ରଜାମାନଙ୍କୁ ପାଳନ କରିପାରେ ମାତ୍ର ସିଂହାସନରେ ତବ କଠୋର ସ୍ଥାପନ କରି ରାଜାଙ୍କ ପରି ପରିଚାଳନା କରିବି ଭରତ ହେଉ ତେବେ ସେଇଆ କର ଶ୍ରୀରାମ उठंती भरता